ଉତ୍ତର ଯଦି ବାବା ଆମକୁ ଦୁଃଖରୁ ଅଥବା ପାଞ୍ଚ ବିକାରରୁ ମୁକ୍ତ କରୁଛନ୍ତି ତେବେ ନିଶ୍ଚିତ ଏଥିରେ ବାନ୍ଧିବା ବାଲା ଆଉ କେହି ହୋଇଥିବ କାରଣ ଉଦ୍ଧାର କରିଲା ବାଲା କେବେ ହେଲେ ବନ୍ଧନରେ ପକାଇ ପାରିବ ନାହିଁ ତାଙ୍କୁ ତ କୁହାଯାଉଛି ଦୁଃଖହର୍ତ୍ତା ସୁଖକର୍ତ୍ତା ତେଣୁ ସେ କାହାକୁ ଦୁଃଖ କିପରି ଦେଇପାରିବେ ଯେତେବେଳେ ପିଲାମାନେ ଦୁଃଖୀ ହୋଇଥାନ୍ତି ସେତେବେଳେ ସେହି ବାବାଙ୍କୁ ହିଁ ମନେ ପକାଇଥାନ୍ତି ତେଣୁ ଦୁଃଖ ଦେଲା ବାଲା ହେଉଛି ରାବଣ ମାୟା ରାବଣ ହିଁ ତୁମମାନଙ୍କୁ ସ୍ଥାପିତ କରୁଛି ବାବତ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି ଓଗରେ ଗୀତ କବିତା ଭାଷଣ ଆଦିର ଆବଶ୍ୟକତା ନାହିଁ ଏସବୁ ଭକ୍ତି ମାର୍ଗରେ ଚାଲିଥାଏ ଏଠାରେ ତ ବୁଦ୍ଧିର ଆବଶ୍ୟକତା ରହିଛି ତେଣୁ ପ୍ରତ୍ୟେକ କଥା ବୁଦ୍ଧି ଦ୍ଵାରା ବୁଝିବାକୁ ହେବ ଏବଂ ଏହା ବହୁତ ସହଜ ମଧ୍ୟ ଅର୍ଥାତ୍ ଏହି ଜ୍ଞାନ ବହୁତ ସହଜ ଅଟେ ଗୋଟିଏ ଆଧାରରେ ମନୁଷ୍ୟ ପୁରୁଷାର୍ଥ କରିବାରେ ଲାଗି ପଡ଼ନ୍ତି ତେଣୁ ଗୀତ ଶୁଣିବା ବା କବିତାର ରଚନା କରିବାର ଆବଶ୍ୟକତା ନାହିଁ ଗୃହସ୍ଥ ବ୍ୟବହାର ରହିବାକୁ ହେବ କର୍ମଧନ୍ଦା ମଧ୍ୟ କରିବାକୁ ପଡ଼ିବ ବାବା କହୁଛନ୍ତି ଏସବୁ କିଛି କରି ମଧ୍ୟ ତୁମେମାନେ ମୋ ଠାରୁ ବର୍ଷା କିପରି ନେଇପାରିବ সে বুঝাও যে উঠি বসবাস সব কিছু করে মধ্য চুপ রহবা মন এবং বুদ্ধি এই বিচার চালু থাকে যে বাবা বুঝাইছেন তেমন এই কথা বুঝবা বিলকুল সহজ নয় দুনিয়া পুরোনা দুনিয়া হবার সময় লাগি কিন্তু থাকে কি ন হবার এতে সময় লাগিন থাকে পিলা মানুষ বুঝা যায় যে বাবা নূ সৃষ্টি রচনা করছেন পুণ

କାହାକୁ ବାହାର କରିପାରିବେ ଆଉ ପୁଣି କାହାକୁ ମିଶାଇ ମଧ୍ୟ ପାରିବେ ଆଗରୁ ନାଟକ ଥିଲା ଏବେ ତ ବାଇସ୍କୋପ ବାହାରିଛି ବାଇସ୍କୋପରେ ଯେଉଁ ଫିଲ୍ମ ସୁଟିଂ ହେଲା ତାହା ହିଁ ପୁନରାବୃତ୍ତି ହେବ ଏହି ଜ୍ଞାନକୁ ଭଲ ଭାବରେ ବୁଝିବା ପାଇଁ ବାଇସ୍କୋପ ବାହାରିଛି ନାଟକରେ ଫରକ ଦେଖାଯାଇଥାଏ ବାଇସ୍କୋପରେ କୌଣସି ଫରକ ହୋଇପାରିବ ନାହିଁ ନୂଆ ପବିତ୍ର ଦୁନିଆର ଏବଂ ପୁରୁଣା ପତିତ ଦୁନିଆର ଏହା ଏକ ଗପ ଅଟେ କେବଳ ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ ଯେ ଡ୍ରାମାର ଆୟୁଷ କେତେ ଏହାର ବହୁତ ଲମ୍ବା ଚୌଡ଼ ଆୟୁଷ ଦେଇଦେଇଛନ୍ତି ମନୁଷ୍ୟମାନେ ତ କିଛି ବି ବୁଝିପାରୁନାହାନ୍ତି ନୂଆ ଦୁନିଆରେ ମନୁଷ୍ୟମାନେ କେତେ ବୁଦ୍ଧିମାନ ଧନମାନ ପବିତ୍ର ଥିଲେ ସର୍ବଗୁଣ ସମ୍ପନ୍ନ ଥିଲେ ବାବା ବର୍ତ୍ତମାନ ଏପରି କାହିଁକି ବୁଝାଉଛନ୍ତି

କୁହାଯାଏ ଏହା ହେଉଛି ଈଶ୍ୱରୀୟ ସ୍ଥାପନା କିନ୍ତୁ ତାହା ହେଉଛି ଆସୁରୀ ସ୍ଥାପନା ଯେଉଁଥିରେ ମନୁଷ୍ୟମାନେ ପାଞ୍ଚ ବିକାର ବନ୍ଧନରେ ବାନ୍ଧି ହୋଇଯାଉଛନ୍ତି ଏକଥା ଜାଣୁଛନ୍ତି ଯେ ଏଥିରୁ ବାବା ହିଁ ଉଦ୍ଧାର କରୁଛନ୍ତି ଯେ ଉଦ୍ଧାର କରୁଛନ୍ତି ସେ କ'ଣ ବିକାର ବନ୍ଧନରେ ବାନ୍ଧି ଦେଇପାରିବେ ତାଙ୍କର ନାମ ହିଁ ହେଉଛି ଦୁଃଖକର୍ତ୍ତା ସୁଖକର୍ତ୍ତା ତାଙ୍କୁ ଆମେ ଦୁଃଖକର୍ତ୍ତା କହିପାରିବା ନାହିଁ ଏକଥା କେହି ଜାଣି ନାହାନ୍ତି ଯେ ଦୁଃଖ ପାଞ୍ଚ ବିକାର ହିଁ ଦେଇଥାଏ ଯେଉଁଥିରୁ ବାବା ଆସି ଉଦ୍ଧାର କରୁଛନ୍ତି ଏସବୁ ବହୁତ ବୁଝିବାର କଥା ସାରା ଦୁନିଆରେ ଏବେ ରାବଣ ରାଜ୍ୟ ଚାଲିଛି କେବଳ ଲଙ୍କାର କଥା ନୁହେଁ ମନୁଷ୍ୟମାନଙ୍କର ନିଜ ନିଜର ବିଚାର ରହିଛି ଯାହାର ବୁଦ୍ଧିରେ ଯାହା ଆସିଲା ତାହା ଲେଖି ଦେଇଛନ୍ତି ଏହି ଶାସ୍ତ୍ର ମଧ୍ୟ ସେହିପରି ଅଟେ ନିଜ ନିଜର ଶାସ୍ତ୍ର ସମସ୍ତେ ରଚନା କରୁଛନ୍ତି ବାସ୍ତବ କଥାକୁ ମନୁଷ୍ୟମାନେ ଜାଣି ନାହାନ୍ତି ଭଗବାନ ବାସ ଏହି ବେଦଶାସ୍ତ୍ର ପଢ଼ିବା ଯକ୍ଷ ତପ ଆଦି କରିବା ଯାହାକିଛି ତୁମେମାନେ କରିଆସିଛ ସେସବୁ ପତନର କଳା ଅଟେ ତେଣୁ ଯାହାକିଛି ତୁମେ କରିଛ ତାହା ନିଜକୁ ପତିତ କରିବା ପାଇଁ କରିଛ ତୁମକୁ ଏବେ କେବଳ ପତିତ ହେବାର ମତ ମିଳୁଛି କାହିଁକିନା ଏହା ହେଉଛି ପତନର କଳା ଏହି ଦୁନିଆ ପବିତ୍ର ଥିଲା ଏବେ ପତୀତ ହୋଇଯାଇଛି ଅଧାକଳ୍ପ ନୂଆ ଦୁନିଆ ଅଧାକଳ୍ପ ପୁରୁଣା ଦୁନିଆ ଯେପରି ଚବିଶ ଘଣ୍ଟା ହୋଇଥାଏ ବାର ଘଣ୍ଟା ପରେ ଦିନ ଶେଷ ହୋଇ ପୁଣି ରାତି ହୋଇଥାଏ ସେହିପରି ଏହି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତିର ଗାୟନ ରହିଛି ଏହାକୁ ବିଷ୍ଣୁଙ୍କର ଦିନ ରାତି ବୋଲି କୁହାଯିବ ନାହିଁ ଏହା କେତେ ଗୁପ୍ତ କଥା ଯାହାକୁ ବାବାଙ୍କ ବ୍ୟତୀତ ଆଉ କେହି ବୁଝିପାରିବେ ନାହିଁ ବାବା ବୁଝାଉଛନ୍ତି ଯେ ଏବେ ତମ ପ୍ରଧାନରୁ ସତ ପ୍ରଧାନଙ୍କୁ ଯିବାକୁ ହେବ ବର୍ତ୍ତମାନ ଆମର ରାଜତ୍ଵ ସ୍ଥାପନ ହୋଇନାହିଁ ବାବା କେତେ ସହଜ କରି ପିଲାମାନଙ୍କୁ ବୁଝାଉଛନ୍ତି ଏବେ କେବଳ ଶିବ ବାବାଙ୍କୁ ମନେ ପକାଇବାକୁ ହେବ ତମ ପ୍ରଧାନରୁ ସତ ପ୍ରଧାନ ହେବାକୁ ପଡ଼ିବ ଏହି କଥାକୁ ମଧ୍ୟ ତୁମେ ଅବଳାମାନେ ହିଁ ବୁଝିପାରିବ ନୂଆ ଦୁନିଆ ଏବଂ ପୁରୁଣା ଦୁନିଆ ରହିଛି ବାବା ନୂଆ ଦୁନିଆ ରଚନା କରୁଛନ୍ତି ନୂଆ ଦୁନିଆ ସ୍ୱର୍ଗ ଥିଲା ପୁଣି ନରକ କିପରି ହେଲା କିଏ କଲା ରାବଣ ରାବଣ କିଏ ଏହି ରହସ୍ୟକୁ ମଧ୍ୟ ତୁମକୁ ମୁଁ ବୁଝାଇଛି ଏକଥାକୁ ତ କେହି ବି ଦନ୍ ପଣ୍ଡିତ ଆଦି ବୁଝିପାରିବେ ନାହିଁ ସେମାନେ ତ କହିଦେଉଛନ୍ତି ଯେ ଜଗତ ମିଥ୍ୟା ଅଟେ ସବୁ କିଛି କଳ୍ପନା ଆଟେ ତୁମେମାନେ ଏବେ ତାଙ୍କୁ ବୁଝାଇ ପାରିବ ଯେ ଯଦି ଜଗତ ତିଆରି ହୋଇନାହିଁ ତେବେ ତୁମେମାନେ ଆଛ କେଉଁଠି ଏହି ଯେଉଁ ବିଶ୍ୱର ପୁନରାବୃତ୍ତି ହେଉଛି ତାର ସମ୍ପୂର୍ଣ୍ଣ ଜ୍ଞାନ ରହିବା ଦରକାର ନା ଜ୍ଞାନ ନାହିଁ ତେଣୁ କହିଦେଉଛନ୍ତି ସବୁ କିଛି ମିଥ୍ୟା ଅଟେ ଯିଏ ଯାହା ଶୁଣାଇଲା ତାହା ସତ ତୁମେ ତ ଗୋଟିଏ କଥାରେ ହିଁ ଖୁସି ହୋଇଯାଉଛ ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି ମୁଁ ତୁମକୁ ଅଧା କଳ୍ପର ସମ୍ପତ୍ତି ଦେଇଥିଲି ଯାହାକୁ ତୁମେମାନେ ରାବଣ ଦ୍ୱାରା ହରାଇ ଦେଇଛ ଏହିଭଳି ଭାବରେ ନାଟକ ତିଆରି ହୋଇଛି ତୁମେମାନେ ଜାଣିଛ ଯେ ଆମେ ଏବେ ଈଶ୍ୱରଙ୍କର ହୋଇଛୁ ଏବଂ ତାଙ୍କର ଶ୍ରୀମତରେ ଚାଲୁଛୁ ଏହି ଚିତ୍ର ତ ବହୁତ ଭଲ ସମସ୍ତଙ୍କ ପାଖରେ ବଡ଼ ବଡ଼ ଚିତ୍ର ରହିବା ଦରକାର ବଡ଼ ଚିତ୍ର ଉପରେ ବୁଝାଇବା ସହଜ ହୋଇଥାଏ ଚକ୍ର ସମ୍ମୁଖରେ ରହିଛି ସଙ୍ଗମ ଯୁଗର ଚିତ୍ର ମଧ୍ୟ ସମ୍ମୁଖରେ ଲାଗିଛି କଳିଯୁଗ ହେଉଛି କଳା ପତିତମାନଙ୍କର ଯୁଗ ଏଥିରେ ଲୁହାର ଖାଦ ପଡ଼ିବା ଦ୍ୱାରା କଳା ହୋଇଯାଇଛି ଭାରତ ସୁବର୍ଣ୍ଣ ଯୁଗ ଥିଲା ଏବେ ପୁଣି ଏହାକୁ ଲୌହ ଯୁଗକୁ ପରିବର୍ତ୍ତନ ହେବାକୁ ପଡ଼ିବ ସତ୍ୟ ଯୁଗର ସ୍ଥାପନା ଏବଂ କଳିଯୁଗର ବିନାଶ ହେବା ଦରକାର ଗାୟନ ମଧ୍ୟ କରାଯାଇଥାଏ ଯେ ପରମ ପିତା ପରମାତ୍ମା ତ୍ରିମୂର୍ତ୍ତି ଅଟନ୍ତି

ଦେବତାମାନଙ୍କ ଠାରୁ ଊର୍ଦ୍ଧ୍ୱରେ ମଧ୍ୟ ସେହି ନିରାକାର ଭଗବାନ ହିଁ ଅଛନ୍ତି ଯେପରି ବାବା ନିରାକାର ଅଟନ୍ତି ସେହିପରି ଆମେ ଆତ୍ମାମାନେ ମଧ୍ୟ ନିରାକାର ଅଟୁ ଆମେ ଏଠାକୁ ଅଭିନୟ କରିବା ପାଇଁ ଆସିଛୁ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ଥିଲା ନା ଜଣଙ୍କ ପରେ ଜଣେ ରାଜ୍ୟ କରି ଆସିଛନ୍ତି ତୁମମାନଙ୍କୁ ସ୍ୱର୍ଗର ମହିମା ଶୁଣାଇବାକୁ ପଡ଼ିବ ଭାରତ କେତେ ଧନବାନ ଥିଲା ଏଠାରେ ପବିତ୍ରତା ଶାନ୍ତି ସମୃଦ୍ଧି ସବୁକିଛି ଥିଲା ଏଠାରେ କେବେ ଅକାଳ ମୃତ୍ୟୁ ହେଉନଥିଲା ଏହା ନୂଆ ଦୁନିଆ ଥିଲା ବାବା ହିଁ ନୂଆ ଦୁନିଆର ରଚନା କରିଥିଲେ ବାବା ଆମକୁ ଷୋଳକଳା ସମ୍ପୂର୍ଣ୍ଣ କରୁଛନ୍ତି କହୁଛନ୍ତି ପିଲାମାନେ ମନ ମନାଭବ ମୋତେ ମନେ ପକାଅ ଭଗବାନ ବାସ ତାଙ୍କୁ ପତିତ ପାବନ ବୋଲି କୁହାଯାଉଛି କୃଷ୍ଣଙ୍କୁ ଜ୍ଞାନର ସାଗର କୁହାଯିବ ନାହିଁ पि गीतै कृष्णको नाम काहीँक लेखिन्छ जति कारण कहिबे बास यहाँ कृष्णको रूप अटे दुनिया रे त अनेक प्रकार र मनुष्य अनि कहा प्रति भावना आसिगला तपाईँ पकेट तिरि बेकरे पकइ गुरुंकर लकेट पिन्धी गुरुङ स्मरण गरि ବାସ୍ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି ପୁଣି ଗୁରୁ ଏବଂ ଈଶ୍ୱରଙ୍କ ମଧ୍ୟରେ କିଛି ଫରକ ରହିଲା ନାହିଁ ଏହିଭଳି ଢେର ଅଛନ୍ତି ବାବା ତୁମ ପିଲାମାନଙ୍କୁ ପୁରୁଣା ଦୁନିଆ ଏବଂ ନୂଆ ଦୁନିଆର ରହସ୍ୟ ବୁଝାଇଛନ୍ତି ବାବା ଆସି ନୂଆ ଦୁନିଆ ରଚନା କରିଛନ୍ତି ଏବେ ସମସ୍ତେ ବାବାଙ୍କୁ ଡାକୁଛନ୍ତି ବାବା ତୁମେ ଆସି ପବିତ୍ର ଦୁନିଆ ସ୍ଥାପନ କର ନଚେତ୍ ଆମକୁ ପବିତ୍ର କରାଇ ନେଇ ଚାଲ ନିର୍ବାଣ ଧାମ ଏବଂ ସୁଖ ଧାମ ଏହି ଦୁଇଟି ଧାମ ରହିଛି ସନ୍ନ୍ୟାସୀମାନେ ତ ମୁକ୍ତି ପାଇବା ପାଇଁ ଜ୍ଞାନ ଦେଉଛନ୍ତି ଜୀବନ ମୁକ୍ତି ପାଇଁ ଦେଇପାରିବେ ନାହିଁ ତୁମେମାନେ ଦେବୀ ଦେବତା ଧର୍ମର ଅଟ ଯେଉଁମାନେ ବି ପୂଜାରୀ ହୋଇଛ ପୁଣି ତୁମକୁ ପୂଜ୍ୟ ହେବାକୁ ପଡ଼ିବ ଶ୍ରୀକୃଷ୍ଣ ସତ୍ୟ ଯୁଗର ରାଜକୁମାର ଅଟନ୍ତି ସେଥିପାଇଁ ତାଙ୍କର ମହିମା ହୋଇଥାଏ

ତୁମେ ସମସ୍ତେ ସନ୍ତାନ ଅଟ ବାବା କହୁଛନ୍ତି ଯେତେ ପୁରୁଷାର୍ଥ କରିବ କଳ୍ପକଳ୍ପାନ୍ତର ସେତେ ନିଜ ପାଇଁ ହିଁ ଉଚ୍ଚ ପଦ ପାଇବ ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି ପୁରୁଷାର୍ଥ କରିବା ଦ୍ୱାରା ତୁମେମାନେ ଉଚ୍ଚ ପଦ ପାଇପାରିବ ବିଦେଶରେ ଝିଅ ଜନ୍ମ ହେଲେ ଉତ୍ସବ ପାଳନ କରିଥାନ୍ତି ଏଠାରେ ପୁଅ ଜନ୍ମ ହେଲେ ଖୁସି ହୋଇଥାନ୍ତି ପ୍ରତ୍ୟେକଙ୍କର ନୀତି ପ୍ରଥା ନିଜସ୍ୱ ଅଟେ ତେଣୁ ପିଲାମାନଙ୍କ ବୁଦ୍ଧିରେ ଏହି କଥା ରହିଛି ଯେ ବାବା ବର୍ଷା ଦେଉଛନ୍ତି କିନ୍ତୁ ମାୟା ଅଭିଶାପ ଦେଉଛି ଈଶ୍ୱର ପିତା ସ୍ୱର୍ଗର ରଚୟତା ଅଟନ୍ତି କୃଷ୍ଣଙ୍କ ପାଇଁ କେବେ କୁହାଯିବ ନାହିଁ ଯେ ପରମାତ୍ମା ହିଁ ନରକକୁ ସ୍ୱର୍ଗ କରୁଛନ୍ତି ସେ ହିଁ ସହଜ ଜ୍ଞାନ ଏବଂ ଯୋଗ ଶିଖାଉଛନ୍ତି ଏପରି ଏପରି ଭାଷଣ ତୁମେମାନେ କରିପାରିବ ଗୀତାରେ କୃଷ୍ଣଙ୍କର ନାମ ଲେଖି ସବୁ ଖଣ୍ଡନ କରିଦେଇଛନ୍ତି ଗୀତାର ଭଗବାନ ନିରାକାର ପରମାତ୍ମା ଅଟନ୍ତି କୃଷ୍ଣ ନୁହନ୍ତି ଶ୍ରୀକୃଷ୍ଣ ତ ନିଜେ ରଚନା ଅଟନ୍ତି ତାଙ୍କୁ ମଧ୍ୟ ବାବାଙ୍କ ଠାରୁ ବର୍ଷା ମିଳିଛି ତାହା କିପରି ମିଳୁଛି ଏଠାକୁ ଆସିଲେ ବୁଝାଇବୁ କୌଣସି ବି କଥା ନେଇ ସେମାନଙ୍କୁ ବୁଝାଇବାରେ ଲାଗିଯାଅ ପୁରୁଣା ଦୁନିଆ ନୂଆ ଦୁନିଆ ଉପରେ ବୁଝାଅ ସେଥିରେ ସବୁ କିଛି ଆସିଯାଉଛି ଏବେ ଅନେକ ଧର୍ମ ରହିଛି ତା ମଧ୍ୟରେ ଆସନାତ ଦେବୀ ଦେବତା ଧର୍ମର ସ୍ଥାପନ ହେଉଛି ବାବା କେତେ ବୁଝାଉଛନ୍ତି ଯେ ଏହି ପାଞ୍ଚ ବିକାରକୁ ଛାଡ଼ ଘରେ ମଧ୍ୟ କାହା ଉପରେ କ୍ରୋଧ କର ନାହିଁ ଖିଆଲ ଆସିବା ଦରକାର ଯେ ଯେପରି କର୍ମ ଆମେ କରିବୁ ଆମକୁ ଦେଖି ପୁଣି ଅନ୍ୟମାନେ କରିବେ ମୁଁ ବିକାରୀ ହେଲେ ମୋତେ ଦେଖି ପୁଣି ଅନ୍ୟମାନେ ମଧ୍ୟ ବିକାରୀ ହେବେ ବାବା ନିର୍ଦ୍ଦେଶ ଦେଉଛନ୍ତି ଏବେ ପବିତ୍ର ହୁଅ ସ୍ତ୍ରୀକୁ ମଧ୍ୟ ପବିତ୍ର କରାଅ କାହା ଉପରେ କ୍ରୋଧ କର ନାହିଁ ତୁମକୁ ଦେଖି ସେମାନେ ମଧ୍ୟ କ୍ରୋଧ କରିବାରେ ଲାଗି ପଡ଼ିବେ ପୁରୁଷ ତ ରଚୟତା ଅଟନ୍ତି ତେଣୁ ସ୍ତ୍ରୀକୁ ମଧ୍ୟ ବୁଝାଇବା ଦରକାର କିନ୍ତୁ ଯଦି ଭାଗ୍ୟରେ ହିଁ ନଥିବ ତେବେ କଣ କରିପାରିବ ସେମାନଙ୍କୁ ବୁଝାଇବାକୁ ହେବ ଯେ ପବିତ୍ର ହୁଅ ତେବେ ପବିତ୍ର ଦୁନିଆର ମାଲିକ ହେବ ବାବା ବୁଝାଉଛନ୍ତି ତୁମେ ଚରାଶି ଜନ୍ମ କିପରି ନେଇଛ ପ୍ରଥମେ ତୁମେ ଥିଲ ପୁଣି ରଜ ତମ ଏବେ ପୁଣି ପକାଅ ତେବେ ପବିତ୍ର ହେବ ଏହି ଗୀତା ଭଗବାନ ହିଁ ଶୁଣାଉଛନ୍ତି ଗୀତରେ କୃଷ୍ଣଙ୍କର ନାମ ଲେଖିଦେବାରୁ ତାଙ୍କର ସମସ୍ତ ଜୀବନ କାହାଣୀ ହିଁ ଶେଷ ହୋଇଯାଉଛି ବୁଝାଇବା ପାଇଁ ମଧ୍ୟ ସାହସ ଦରକାର ବାବା ବୁଝାଉଛନ୍ତି ବହୁତ ପିଲା ଭାବୁଛନ୍ତି ଯେ ଆମେ ତ ଶିବ ବାବାଙ୍କୁ ହିଁ ମାନୁଛୁ କାରଣ ତାଙ୍କ ଦ୍ୱାରା ହିଁ କଲ୍ୟାଣ ହେବ ଭୁଲ କଲେ ବାବା ଇଶାର ଦେଇଥାନ୍ତି କିନ୍ତୁ କେତେକ ସନ୍ତାନ ମତ ଭିତରେ ଆସିଯାଉଛନ୍ତି କିନ୍ତୁ ଏପରି ହେବା ଉଚିତ ନୁହେଁ ଏକଥା ବୁଝାଯାଉଛି ଯେ ଏପରି କର ନାହିଁ କେହି କେହି ତ ଏପରି ଅଛନ୍ତି ଯେ ପରସ୍ପରକୁ ସମ୍ମାନ ମଧ୍ୟ ଦିଅନ୍ତି ନାହିଁ ନିଜଠାରୁ ବଡ଼ମାନଙ୍କୁ ତ ତୁମେ ତୁମେ କହି କଥା ହୋଇଥାନ୍ତି ଜ୍ଞାନୀ ପିଲାମାନଙ୍କର ସେବାର ବହୁତ ସଉକ ରହିବା ଦରକାର ଅମୁକ ସେଣ୍ଟର ଖୋଲିଛି ଆମେ ସେଠାକୁ ଯାଇ ସେବା କରିବୁ କହିବା ପୂର୍ବରୁ ଯିଏ କରେ ସେ ଦେବତା କହିବା ପରେ ଯିଏ କରେ ସେ ମନୁଷ୍ୟ କହିଲେ ମଧ୍ୟ ଯିଏ କରେ ସିଏ ତେବେ ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ସର୍ବଦା ଏହି କଥା ମନେ ରଖିବାକୁ ହେବ ଯେ ଯେଉଁ କର୍ମ ମୁଁ କରିବି ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବାକୁ ଲାଗିପଡ଼ିବେ ସେଥିପାଇଁ କେବେ ବି ଶ୍ରୀମତର ବିପରୀତ ବିକାର ଗୁଡ଼ିକର ବଶୀଭୂତ ହୋଇ କୌଣସି ବିକର୍ମ କରିବା ଉଚିତ ନୁହେଁ ଦୁଇ ନମ୍ବର ସେବାର ସଉକ ରଖିବାକୁ ହେବ ବିନା କହିବାରେ ସେବାରେ ଲାଗିଯିବା ଉଚିତ କେବେବି ପରସ୍ପର ମଧ୍ୟରେ ଲୁଣ ପାଣି ଭଳି ତିକ୍ତତା ହେବା ଉଚିତ ନୁହେଁ ବରଦାନ ସଦା ପ୍ରସ୍ତୁତ ହୋଇ ପ୍ରତ୍ୟେକ ପରୀକ୍ଷାରେ ଆତ୍ମିକ ମଉଜର ଅନୁଭବ କରୁଥିବା ବିଶେଷ ଆତ୍ମା ହୁଅ ସଙ୍ଗମ ଯୁଗ ଆତ୍ମିକ ମଉଜରେ ରହିବାର ଯୁଗ ସେଥିପାଇଁ ସର୍ବଦା ମଉଜରେ ରୁହ କେବେ ବି ଦ୍ୱନ୍ଦ୍ୱରେ ପଡ଼ନାହିଁ ଯଦି କୌଣସି ବି ପରିସ୍ଥିତିରେ ବା ପରୀକ୍ଷାରେ ଅଳ୍ପ ସମୟ ପାଇଁ ମଧ୍ୟ ସଂଶୟରେ ଆସିଗଲା ଏବଂ ସେହି ସମୟରେ ତୁମର ଅନ୍ତିମ ସମୟ ଆସିଗଲା

ଯାହାକି ଗୋଟିଏ ସେକେଣ୍ଡ ମଧ୍ୟ ବ୍ୟର୍ଥରେ ନଷ୍ଟ ହେଉନଥିବ ସ୍ଲୋଗାନ ଯଦି ଶ୍ରେଷ୍ଠ କର୍ମର ଖାତା ଜମା କରି ଚାଲିବ ତେବେ ବିକର୍ମର ଖାତା ସବୁ ଆପେ ଆପେ ସମାପ୍ତ ହୋଇଯିବ ଓମ୍ ଶାନ୍ତି